ଏଫଆଇଆର ଦେବା ହେଲାଣି? ଏଫଆଇଆର ଦେବାକୁ ଯାଇଛନ୍ତି ବା ହାପୁ ଫୋନ କରୁଛି, ଆଇଏସି ଗାଡି ପଠାଉଛନ୍ତି, ଫ୍ୟାନ ପଠାଉଛନ୍ତି। ହଉ ଠିକ ଅଛି, ଶୁଣ ଆଜ୍ଞା, ମୁଁ ଯେ ପାବି କହିଲାଣି ତା ଘର ଭିତରେ ପଶିକି ଆଣି ଜାଣ, ଯାହା ହବ ପଇସା ପତ୍ର ସବୁ ଖର୍ଚ୍ଚ କରିବି ମୁଁ, କିଛି ଚିନ୍ତା କରନି। ଏହି ଭାଇରାଲ ଅଡିଓକୁ ନେଇ ଏବେ ବିବାଦରେ ସତ୍ୟବାଦୀ ବିଜେଡି ବିଧାୟକ ଉମା ସାମନ୍ତରାୟ। ଅଭିଯୋଗ ହେଉଛି ଅତି ଅସଭ୍ୟ ଭାଷା ପ୍ରୟୋଗ କରି ଜଣଙ୍କୁ ଘରୁ ଟାଣି ଆଣି ମାଡ଼ ମାରିବାକୁ ନିର୍ଦ୍ଦେଶ ଦେଉଥିବା ଏ ସ୍ୱର ହେଉଛି ବିଧାୟକ ଉମା ସାମନ୍ତରାୟଙ୍କର। ସେପଟେ ଉମାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣି କଣାସ ଥାନା ଆଗରେ ସ୍ଥାନୀୟ ଲୋକଙ୍କର ଇଏ ହେଉଛି ଆନ୍ଦୋଳନ। କିଛିଦିନ ତଳେ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଓ ଅନ୍ୟ ଚାରି ଜଣଙ୍କୁ କଣାସ ବଜାରରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଅଭିଯୋଗ ହୋଇଛି ବିଜେଡି ବିଧାୟକ ଉମା ସାମନ୍ତରାୟଙ୍କ ନିର୍ଦ୍ଦେଶରେ ଏହି ଆକ୍ରମଣ ହୋଇଛି, ଆଉ ବିଧାୟକଙ୍କ ଚାପରେ ପୁଲିସ ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାର ଅଭିଯୋଗ ଆସିଛି। ସାର୍ ଦେଖନ୍ତୁ, ଏମିତି ML କେମିତି ଗାଳି ବନ୍ଦ କରୁଛନ୍ତି, ଉଠେଇ ଆଣନ୍ତୁ, ତାଙ୍କୁ ଟେକି ଆଣନ୍ତୁ, ହାଣି ଦିଅନ୍ତୁ, ଯାହା ପଇସା ଖର୍ଚ୍ଚ ମୁଁ କରିବି। ଇଏ ସତ୍ୟବାଦି ବିଧାୟକ ନିଜେ ଉମା ସାନ୍ତରା ନିଜେ କହିଛନ୍ତି। ମୋ ଭାଇକି କହିଲେ, ବର୍ତ୍ତମାନ ଯଦି ତୁ ମୋ ପାଟିରେ ନ ମିଶିବୁ ତାହେଲେ ନିଶ୍ଚିନ୍ତ ହଣା ଖାଇବୁ। ମୋ ଭାଇକି ନ ମିଶିବାରୁ ମୋ ଭାଇକି ଗୁଣ୍ଡା ଲଗେଇକି ଉମା ସାନ୍ତରା ସତ୍ୟବାଦୀରେ ML ଯିଏ ଉମା ସାନ୍ତରା ସେ ମୋ ଭାଇକି ଗୁଣ୍ଡା ଲଗେଇ ହାଣିଛନ୍ତି। ହାଣିଲା ପରେ ବି ମୋ ଭାଇ ବଜାରରୁ ଥାନାକୁ ଆସିଛନ୍ତି, ଥାନାବାଲା ତାଙ୍କୁ ନେଇ ମେଡିକାଲରେ ଟ୍ରିଟମେଣ୍ଟ କରି ଛାଡ଼ିଛନ୍ତି। ଆକ୍ରମଣ ପଛରେ କାରଣ ଆମେ କିଛି ଜାଣିନୁ, ଆମ ପିଲାମାନେ ଆସୁଥିଲେ ଚାରି ଦିନ ପୂର୍ବରେ କହିଲା ଯେ ମୋ ପାଟିରେ ରହ, ଯଦି ମୋ ପାଟିରେ ନ ରହିବୁ ତୁ ତତେ ଘରୁ ଆମେ ହାଣିକିରି ଆଣିବୁ। ଯାହା କହିଥିଲା ଚାରି ଦିନ ହବା ପଛରେ ମୋ ପୁଅକୁ ହାଣିଲା, ମୋ ପୁଅ ବିକଳରେ ଥାନାକୁ ପଳେଇ ଆଇଲା, ଗାଡି ଫୋପଡ଼ା ହେଇଛି ଏଠି ରୋଡ଼ରେ। ଏ ଭଏସ୍ ବିଧାୟକ ଉମା ସାମନ୍ତରାୟଙ୍କର କି ନୁହେଁ, ଯେଉଁ ଚାରି ଜଣଙ୍କୁ ଆକ୍ରମଣ କରାଗଲା ତା ପୂର୍ବରୁ ବିଧାୟକଙ୍କର ଇଏ ନିର୍ଦ୍ଦେଶ କି? କାହାକୁ ଘରୁ ଟାଣି ଆଣି ମାରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି? ପୁଲିସର ଦାୟିତ୍ୱ ଅଡିଓକୁ ନେଇ ତଦନ୍ତ କରିବା କି ନୁହେଁ? ଏ ଅଡିଓକୁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଇବ ତ ପୁଲିସ? ମରଣାନ୍ତକ ଆକ୍ରମଣ ସହ ଅଡିଓ ଲିଙ୍କର ତଦନ୍ତ ହେବ ତ? ସବୁଠୁ ବଡ଼ ଦୁଃଖଦ କଥା, ସତ୍ୟବାଦୀର ବିଧାୟକ ନିଜେ କିଛି ଭିଡ଼ିଓ ଏବଂ କିଛି ଅଡିଓରେ ତାଙ୍କର ଭଏସ୍ ଆସୁଛି, ସେ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ଉସ୍କଉଛନ୍ତି ଯେ ତମେମାନେ ଆକ୍ରମଣ କର, ଯାହା ପଇସା ଖର୍ଚ୍ଚ ହେବ ସେ କରିବେ। ଆମେ ଜାଣିଛୁ ବିଧାୟକ ମହୋଦୟ, ଆପଣ 2014 ବିଧାୟକ ଥିଲେ, 2019 ଯେତେବେଳେ ବିଧାୟକ ହେଲେ ଆପଣଙ୍କର ସମ୍ପତ୍ତି 1244 ଗୁଣ ବଢ଼ିଗଲା। ଏଇଠି ଲୋକଙ୍କର ତଣ୍ଟି ଚିପେ ଆପଣ ଯେଉଁ ପଇସା ରୋଜଗାର କରିଥିଲେ ବର୍ତ୍ତମାନ ସେଇ ପଇସାକୁ ଲଗାଉଛନ୍ତି ଲୋକଙ୍କର ଜୀବନ ନେବା ପାଇଁ। ଏବେ ବଡ଼ ପ୍ରଶ୍ନ, ମୋ ପୁଲିସ ତାର ଦାୟିତ୍ୱ ନିଭାଇବ ତ ନା ଶାସକ ଦଳର ବିଧାୟକଙ୍କ ଚାପରେ ଚୁପ୍ ବସିଯିବ? ବ୍ୟୁରୋ ଇନପୁଟ ସହ ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ। ଆଜ୍ଞା, ମୁଁ ଯେ ପାବି କହିଲାଣି ତା ଘର ଭିତରେ ପଶିକି ଆଣି ଜାଣ, ଯାହା ହବ ପଇସା ପତ୍ର ସବୁ ଖର୍ଚ୍ଚ କରିବି ମୁଁ, କିଛି ଚିନ୍ତା କରନି।